ଓହୋ ଏତେ ପରେ କାର୍ତ୍ତିକ ମାସଟା ସଇଲା ଯେ ପାଟିରେ ଟିକେ ଆଇଁଷ ଭାଜିବ। ପାଟିରେ ଆଇଁଷ ନ ଖାଇକି ପାଟିଟା ଛତିଆ ବସିଗଲାଣି। ଯିବା ଟିକେ ବଜାରରୁ 100-150 ମାଂସ ନେଇକି ଆସି ଖାଇବା। ଯିବି ଯେ ବଜାରରୁ ଏମିତି ଜାଣିବି ଏ ମାଉଁସ ଦୋକାନ ପାଖରେ ଘେରିକି ଦେବେ ଲୋକ। ତାକୁ ରାତିରେ ନିଦ ହେଇନଥିବ ଆଜି ଆଇଁଷ ଖାଇବେ ବୋଲି। ଆଉ କ'ଣ କରିବି? ଯେମିତି ଗୁଡ଼ ପଛରେ ଯେମିତି ଜନ୍ଦା ଲାଗିକି ଥାନ୍ତି ସେଇଭଳିଆ ତ ଲାଗିକି ଥିବ ଆଉ। ପାଣି ଗୁଡ଼ ଏ ଲୋକ ଯେ ଆମର କାର୍ତ୍ତିକ ମାସ ଛଡ଼ା ଯେତିକି ପୂର୍ଣ୍ଣ କରୁଥିବେ ସବୁ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ବଢ଼ି ଖାଇବେ। ସେଇଦିନ ତ ସେଇ କଥା ଖାଲି ଭାବୁଥିବେ ଆଉ। କେମିତି ମଟନ ଆଣିବେ, କେମିତି ତରକାରୀ କରିବେ, କେମିତି ଆମିଷ ଖାଇବେ, ଏଇ କଥା ଖାଲି ଭାବୁଥିବେ ଆଉ। କେତେବେଳେ ଲୋକ ଯଦି ସକାଳୁ ପଚାରିବ ଆରେ ଭାଇ ତମେ କୁଆଡ଼େ ଯାଉଛ? ନା ଝିଅ ମଟନ ଆଣିବାକୁ ଯାଉଛି, ମଟନ। ଆଉ କ'ଣ ଏ ବିଧବା କୁକୁଡ଼ା ଖାଇବି? ଏମିତି ଖାସି ମାଂସ କଲେ ଯେମିତି ମାଂସ ହଜମ ହବନି, ରୋଷେଇ ହବନି, ଟେଷ୍ଟ ଲାଗିବନି। ହଁ ନା ଆମେ ମଟନ ଆଣି ଯାଉଛି, ମଟନ। ଆଉ ଏଥର ନମୁନା ଅଛନ୍ତି ଯେ ଯାଇ ସକାଳ 6ଟାରୁ ଯାଇ ଦୋକାନରେ ବସି ଆସିବେ। ଦେଖିବେ କୋଉଠି ଗୋଟେ ଖାସି କାଟିଲା ସେଇଗୁଡ଼ାକ ଧରିକି ଆସିବେ। ଏମିତି ଦିନ ଯାକ ସେ ଦୋକାନ ପାଖରେ ବସିକି ଆସିବେ ଯେ ଖାସି ମାଂସ କିଣିକି ଆଣିପାରିବେନି। କୋଉଠି ଛେଳି ଗୋଡ଼, କୋଉଠି ଛେଳି କାନ, କୋଉଠି ଛେଳି ମୁଣ୍ଡ, ଏଇଗୁଡ଼ା ସବୁ ଧରିକି ଆସିବେ। ଆଉ ଭାଲୁ ଭାଇନା ଜାଣିଛ ନା ନାଇଁ? ଆମେ ଭାଲୁ ଭାଇନା ରୋଷେଇଆ ଆମ ଭାରତର ନମ୍ବର 1 ରୋଷେଇଆ ସିଏ ଗୋଟେ। ଆଉ ଭାଲୁ ଭାଇନା ଜାଣିନାହାନ୍ତି? ସେଇ ଭାଲୁ ଭାଇନାଙ୍କୁ ପଚାରିଲି ଆରେ ଭାଲୁ ଭାଇନା ତୁ ଆଉ ଯାଉଛୁ ମଟନ ଆଣିବୁନି କି? ଭାଲୁ ଭାଇନା କହୁଛି ନାଇଁ ରେ ଭାଇ ମଟନ କ'ଣ ଆଣିବି, ପାଣି ମିଶା ମଟନ କିଏ ଆଣିବ, ଯାଏ ମାଛ ଟିକେ କିଣି ଆଣେ। ମୁଁ କହିଲି କ'ଣ ହେଲା ପାଣି ମିଶାଉଛନ୍ତି ପୁଣି ମଟନରେ? ମଣିଷ ଶୁଣିଥିଲା କ୍ଷୀରରେ କୋଉ କାଳେ କିଏ ଗୌଡ଼ ମାନେ ପାଣି ମିଶାନ୍ତି, ଆଉ ମଟନରେ ପାଣି ମିଶେଇକି ଦେଉଛନ୍ତି। ହେ ଭଗବାନଙ୍କୁ ମାନ ରେ, ଭଗବାନଙ୍କୁ ମାନ। ତମେ ଏତିକି ବେଳେ ଦୋକାନୀ କହିବ ଭାଇ ଟିକେ ଭଲ ମାଂସ ଦଉନ, ଦୋକାନୀ କହିବ ଦଉଛି ନା ତମେ ଯଦି ବ୍ୟସ୍ତ ହେଲେ ହବ କି? ବସ ଚାଚା ଅଛି ମାନେ ତମକୁ ପୁରା ଭଲ ମାଂସ ଦବ, ତମେ ପୁରା ଠିକ ଜାଗାକୁ ଖାଇଛ, ବୁଝିଲ? ଏମିତି ସବୁ କଥା ଆଉ, ବୁଝିଲେ? ଆଉ ଠିକ 3ଟା-4ଟା ବେଳକୁ ଆମର ମିଡ଼ିଆ ଭାଇ ମାନେ ଗୋଟେ ରିପୋର୍ଟ ବାହାର କରିଦେବେ। କ'ଣ ରିପୋର୍ଟ ବାହାର କରିବେ? ସବୁ କରୋନା ନିୟମ ଭାଙ୍ଗିଲା ଛାଡ଼ ଖାଇ, ମଟନ ଦୋକାନରେ ନାହିଁ ନଥିବା ଭିଡ଼, ଛେଳିକୁ ମାସ୍କ ନ ପିନ୍ଧାଇ କାଟୁଥିବାରୁ ଦୋକାନୀଙ୍କ ଉପରେ 55 ଟଙ୍କା ଜରିମାନା। ଆରେ କହୁ ସବୁ କହିଦେଲି ଆଜ୍ଞା, କହୁ ସିନା କହିଦେଲି, ହେଲେ ଏରା ଦେହକୁ ନେବେନି, ଏରା ଟୋଟାଲ ଗପ। ହଉ ଚାଲ ଆମର କ'ଣ ଛାଡ଼ ଭାଇ, କାହା କଥାରେ ଆମକୁ କ'ଣ ମିଳିବ? ମୁଁ ଯାଏ ବଜାର ଦିନ ଲୁଣି ଶୁଖୁଆ କିଣିକି ଆଣେ, ଏଇଟା ପଖାଳ ମାଡ଼ କରିଦେଲେ ଆମର ଛାଡ଼ ଖାଇ, ସେ ମଟନ ଆମକୁ କ'ଣ ମିଳିବ?